ଧର୍ମଶାଳା ତହସିଲ ଅନ୍ତର୍ଗତ ବ୍ରାହ୍ମଣୀ ନଦୀର ଲଗ୍ବଜାର ନିକଟ ବାଲିଘାଟରେ ବ୍ୟାପକ ଅନିୟମିତତା। ନିୟମ ଅନୁସାରେ ବାଲି ଉଠାଇବା ପାଇଁ ମେସିନର ବ୍ୟବହାର କରାଯାଇ ପାରିବ ନାହିଁ, କିନ୍ତୁ ଜେସିବି ଦ୍ୱାରା ଚାଲିଛି ବାଲି ଉଠାଣ। ସରକାରଙ୍କ ମନରେଗା କାର୍ଯ୍ୟକ୍ରମ ଅନୁଯାୟୀ ଏଠି ଶ୍ରମିକମାନେ କାମ କରିବା କଥା, କିନ୍ତୁ କାମ କରୁଛି ମେସିନ। ଖାଲି ଏତିକି ନୁହେଁ, ଲିଜ୍ଧାରୀଙ୍କୁ 12.50 ଡିସେମ୍ବର ଜାଗାରୁ ବାଲି ଉଠାଣ ପାଇଁ ଅନୁମତି ଥିବା ବେଳେ ସେ ଗୋଟିଏ ଗଡ଼ାରୁ ଦୁଇ ଦୁଇଟି ରାସ୍ତା କରି ଏକାଧିକ ଜାଗାରୁ ବାଲି ଉଠାଣ କରୁଥିବା ଅଭିଯୋଗ ହୋଇଛି। ଏମାନେ ଡେଲି 100 ଟ୍ରିପ୍ ଗାଡ଼ି ଲୋଡ୍ କରୁଛନ୍ତି ୱିଦାଉଟ୍ ଆର୍ ଫର୍ମରେ। 40-50 ଲେବର ଅଛନ୍ତି ଲୋଡ୍ କରୁଛନ୍ତି। ମେସିନ୍ ବି ଚାଲିଛି, ମେସିନ୍ ବି ଲୋଡ଼୍ ହେଉଛି, ହାଇବା ଟିପର ସବୁ ଲୋଡ଼୍ ହେଉଛି। ତେଣୁ ତାକୁ ଆଖି ଆଗରେ ରଖି ମୁଁ ବହୁବାର ତହସିଲଦାରଙ୍କୁ କଲେକ୍ଟରଙ୍କୁ ମାନେ ଆପ୍ଲିକେସନ୍ ଦେଲା ପରେ କିଛି ଥର ବି ମେସିନ୍ ସିଜ୍ ହେଇଛି, ଫାଇନ୍ ବି ହେଇଛି, ତାପରେ ବି ମେସିନ୍ ପଡ଼ୁଛି। ଆଜି ପର୍ଯ୍ୟନ୍ତ ରାଜସ୍ୱ ବିଭାଗ ତାଙ୍କର ଘାଟକୁ ବାତିଲ କରିନାହାନ୍ତି। ଯଦି 3 ଥରରୁ ଉର୍ଦ୍ଧ୍ୱ କୌଣସି ଘାଟରେ ସିଜ୍ କରାଯାଏ ମେସିନ୍, ତା ପରବର୍ତ୍ତୀ RDC ନିର୍ଦ୍ଦେଶ ଅଛି ତାଙ୍କୁ ସିଜ୍ କରି ଘାଟର ମାଲିକକୁ ବାତିଲ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଘାଟର ଲିଜ୍କୁ ବାତିଲ କରାଯାଇ ନାହିଁ। ବାଲି ଉଠାଣ ପାଇଁ ଆର୍ ଫର୍ମ ନିହାତି ଆବଶ୍ୟକ, ହେଲେ ବିନା ଆର୍ ଫର୍ମରେ ବାଲି ଚୋରାଚାଲାଣ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଥିସହିତ ଏହାକୁ ବିରୋଧ କରି ଜେନାପୁର ଗ୍ରାମବାସୀ ଜେସିବି ମେସିନ୍କୁ ଅଟକାଇବା ସହ ବାଲିଘାଟକୁ ଅବରୋଧ କରିଥିଲେ। ଖବର ପାଇ ଧର୍ମଶାଳା ତହସିଲଦାର, ଜେନାପୁର ISC ଏବଂ ବଳରାମପୁର ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ବାଲି ଉତ୍ତୋଳନ କରୁଥିବା ମେସିନ୍କୁ ସିଜ୍ କରିବା ସହ ସ୍ଥାନୀୟ ଶ୍ରମିକଙ୍କ ଦ୍ୱାରା ବାଲି ଉତ୍ତୋଳନ କରିବାକୁ ଲିଜ୍ଧାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବାଲି ଆର୍ ଫର୍ମରେ ଯାଉନି ଆଜ୍ଞା, ଯେଉଁ ତହସିଲଦାର ଆମକୁ ଜଣାଉଛନ୍ତି ଯେ ଆର୍ ଫର୍ମ 39 CM ଆର୍ ଫର୍ମ ଅଛି, 39 ଆର୍ ଫର୍ମ ଅଛି, ସେଇ 39 CM ଆର୍ ଫର୍ମ ଯେଉଁ 8 ମାସ ଆଣିଛନ୍ତି କି କ'ଣ ସେ କରିକି ଆଣିଛନ୍ତି ସେଇ ହିସାବରେ ଚାଲିବା କଥା, କିନ୍ତୁ ସେମିତି ଚାଲୁନାହିଁ। ମନ ଇଚ୍ଛା ଯାଉଛି, କହିଲା ଭଳି ବି ତହସିଲଦାର କହୁଛନ୍ତି ପୋଲିସ ଚେକ୍ କରିବେ, RI ଚେକ୍ କରିବେ। ମେସିନ୍ ଲଗେଇ ପୋକ୍ଲିନ୍ ମେସିନ୍ ଲଗେଇ ଡେଲି 100 ଟ୍ରିପ୍ ହାଇୱା ଟିପର ଟ୍ରାକ୍ଟରରେ ଲୋଡ଼୍ ନେଉଛି। ଅଳ୍ପ ସଂଖ୍ୟକ ଲେବର ରହିବାର ନିୟମ ଥିଲେ ମଧ୍ୟ, କିନ୍ତୁ ସିଏ 40-50 ଜଣ ଲେବର ଲଗେଇକି ବି ବାଲି ଲୋଡ଼୍ ଦେଉଛି। ଲିଜ୍ର ଯେଉଁ ପରିସୀମା ରହିଲା ଡିମାର୍କ କରାଯାଇନି, ସୂଚନା ଫଳକ ଲଗାଯାଇନି। ଯଦିଓ ସୂଚନା ଫଳକ ପରେ ଏବେ ଲଗେଇଛନ୍ତି ଆମେ ଶୁଣି ଦେଖିବାକୁ ପାଇଲୁ, କିନ୍ତୁ ତା ଦେହରେ ଠିକ୍ସେ ମେନ୍ସନ୍ କରାହେଇନି କେତେ କ୍ୟୁବିକ୍ ମିଟର ଉଠାଯିବ ବାଲି, ସେଟା ଲେଖାଯାଇନି ତା ଦେହରେ। ତେବେ ବିନା ଆର୍ ଫର୍ମରେ କିଭଳି ବାଲି ଚାଲାଣ କରାଯାଉଥିଲା ସ୍ଥାନୀୟ ପ୍ରଶାସନ ପାଖରେ ଆଗରୁ ଖବର ନଥିଲା କେମିତି, ନା ସବୁ ଦେଖି ଚୁପ୍ ରହୁଥିଲା ପ୍ରଶାସନ? ଏସବୁ ପ୍ରଶ୍ନ ସ୍ଥାନୀୟ ପ୍ରଶାସନର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।